ଦେଖନ୍ତୁ ଯାଜପୁର କଳିଙ୍ଗ ନଗର ହତ୍ୟାକାଣ୍ଡ ଘଟଣାକୁ ନେଇ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାହଉଛି ଜାନୁଆରୀ ଦୁଇ ତାରିଖ 2006 ମସିହା ଗୁଳିକାଣ୍ଡ ଘଟଣା ପୋଲିସ ଏବଂ ଆଦିବାସୀଙ୍କ ସହିତ ସଂଘର୍ଷ ହୋଇଥିଲା, ଏଥିରେ 13 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ, ସେଥିପାଇଁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଜାନୁଆରୀ 2 ନେଇ କ'ଣ କେମିତି ପ୍ରସ୍ତୁତ କରାଯାଇଛି, ବର୍ତ୍ତମାନ ସିଧାସଳଖ ଯେ ଆଦିବାସୀ ନେତା ଅଛନ୍ତି ବାବୁଲି ପ୍ରତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ଯେଉଁ 2006 ମସିହାରେ ବିଟାବାଟି ପାଇଁ ନିଜର ହକ୍ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଆଜିକି ହେଲା ଦୀର୍ଘ 17 ବର୍ଷ ଆମେ ହେଉଛୁ ଏ ଶହୀଦ ଦିବସ ପାଳନ କରୁଛୁ। ଆମ ଯେଉଁଟାକି ସ୍ମୃତି ଉଦ୍ଦେଶ୍ୟରେ ଯେଉଁମାନେ କି ବିଟାବାଟି ପାଇଁ ଜୀବନ ଦେଇଥିଲେ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଶହୀଦ ଦିବସ ପାଳନ କରୁଛୁ। ପାଳନ କରୁଛନ୍ତି ବୋଧେ ଯେଉଁ କଟା ହେଇଥିଲା ପାପୁଲି କହୁଥିଲେ ତାକୁ ନେଇକି କ'ଣ କହିବେ? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ କଟା ହାତ ପାପୁଲିର ଆଜି ନ୍ୟାୟ ଆମକୁ ଦେଇପାରିଲେନି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି, କେବଳ ଆଦିବାସୀ ଲୋକଙ୍କୁ ହତ୍ୟା କରିବାକୁ ଜାଣିଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ସେଥିପାଇଁ ଆଜି ଯେଉଁଟାକି କଟା ହାତ ପାପୁଲି ବି ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି। ଓଡ଼ିଶା ସରକାର ଏଠି ଯୋଉ ଆଦିବାସୀ ଉପରେ ଅତ୍ୟାଚାର ଚାଲିଛି, ଏ ଯୋଉ ଚୁଲାଙ୍ଗୀରେ ଚାଲିଛି, ଏ ଆଦିବାସୀ ବର୍ତ୍ତମାନ ଏକତ୍ର ହେଇଗଲେଣି, ଓଡ଼ିଶା ସରକାରଙ୍କ ଦୃଢ ଜବାବ ଦଳ ଶକ୍ତି ବି ହେଇଗଲାଣି। କଳିଙ୍ଗ ନଗର ଯୋଉଭଳି ଭାବରେ କଳିଙ୍ଗ ନଗର ଗୁଳିକାଣ୍ଡ ଘଟଣା 2006 ମସିହାରେ ଯୋଉ ଘଟିଥିଲା କେବେ ସରକାର ତାଙ୍କ ଯୋଉ କଟା ବାପୁଲିର ହାତର ନ୍ୟାୟ ଦେବେ ତାହା ଦେଖିବାକୁ ଲାଗିଗଲା। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।